ମଉସା, ମୁଁ ମେନ୍ ରୋଡ଼ ପର୍ଯ୍ୟନ୍ତ କିପରି ପହଞ୍ଚିବି? ତୁମକୁ ଏହି ରାସ୍ତାରେ ଅଧ କିଲୋମିଟର ଯିବାକୁ ପଡ଼ିବ। ବର୍ଷା ହେବାର ସମ୍ଭାବନା ଅଛି। ଏଠାରେ ଟିକେ ବସିକି ପଡ଼, ତାପରେ ଯିବ। ହଉ ମଉସା, ଟିକେ ବସି ପଡ଼। ମଉସା, ଏଠାରେ ବର୍ଷା କେମିତି ହେଉଛି? ଆମ ସମୟରେ ପ୍ରଚୁର ଗଛ ଥିଲା। ପ୍ରଚୁର ବର୍ଷା ହେଉଥିଲା। କିନ୍ତୁ ବର୍ତ୍ତମାନ ଗଛ ନାହିଁ କି ବର୍ଷା ବି ନାହିଁ। ଗାଁକୁ ବିସ୍ତାର କରିବା ପାଇଁ ତ ଜଙ୍ଗଲ ସବୁ ନଷ୍ଟ କରି ଦେଉଛନ୍ତି। କେଉଁଠୁ ବର୍ଷା ଆସିବ? ଏହା ବ୍ୟତୀତ ଶୀତ ସମୟ ଆସିଲାଣି, ଗଛଲତା ସବୁ ଶୁଖି ବସିଲାଣି ଆଉ ନିଆଁ ଲାଗିବାର ମଧ୍ୟ ସମ୍ଭାବନା ଅଛି। ଏହା ଯଦି ଜାରି ରହେ, ହେଲେ କେବଳ ଭଗବାନ ଆମକୁ ବଞ୍ଚେଇବେ। ହଁ ମଉସା, ସତ କଥା। ମଉସା, ଆପଣ ଜାଣିନାହାନ୍ତି କି ଜଙ୍ଗଲ ବିଭାଗ ଶୁଖିଲା ଘାସ ଆବର୍ଜନା ପୋଡ଼ି ଦେଉଛନ୍ତି, ଯାହାଦ୍ୱାରା ଦୁର୍ଘଟଣା ଜନିତ ନିଆଁକୁ ରୋକାଯାଇ ପାରିବ। ଜଙ୍ଗଲରେ ନିଆଁ ନ ଲାଗିବା ପାଇଁ ଫାୟାର ଲାଇନ୍ ସୃଷ୍ଟି କରାଯାଉଛି। ଯଦି ତୀବ୍ରତା କମ୍ ଥିବ, ତେବେ କର୍ମଚାରୀମାନେ ତାଜା ଶାଖାରେ ପିଟିକି ନହେଲେ କାଉଣ୍ଟର ନିଆଁ ଲଗାଇକି ନିଆଁ ଲିଭାନ୍ତି। ଆଚ୍ଛା ମଉସା, ଏ କାଉଣ୍ଟର ନିଆଁ ମାନେ କ'ଣ? ଆରେ ମଉସା, ଶୁଣ। କାଉଣ୍ଟର ନିଆଁ ମାନେ ବିଭାଗୀୟ କର୍ମଚାରୀମାନେ ନିଆଁ ଲାଗିଥିବା ତା ଆଗରେ ଆଉ ଗୋଟେ ରେଖାରେ ନିଆଁ ଲଗାଇ ନିଆଁ ଲିଭାନ୍ତି। ବୁଝିଲ ମଉସା? ତାହାକୁ କୁହନ୍ତି କାଉଣ୍ଟର ନିଆଁ। ଓ, ସେଇଟା କି? ହଁ, ସେଇଟା। ଓହୋ ମଉସା, ତାହେଲେ ବନ ବିଭାଗ ଏତେ ଆୟୋଜନ କରୁଛି! ଏହା ଏକ ଆଶ୍ଚର୍ଯ୍ୟଜନକ। ହଁ ମଉସା, ବିଭାଗ ଏତେ ଗୁଡ଼ା କାମ କରୁଛି। ବିଭାଗ ସହିତ ଲୋକମାନେ ମଧ୍ୟ ସତର୍କ ରହିବା ଉଚିତ। ଲୋକମାନେ କ'ଣ କରିପାରିବେ? ଲୋକମାନେ ବହୁତ କିଛି କରିପାରିବେ, ଯେମିତିକା ବିଡ଼ି ସିଗାରେଟ୍ ପିଇକି ଫୋପାଡ଼ିବା, ଜଳୁଥିବା ଦିଆସିଲି ଫୋପାଡ଼ିବା, ଜଙ୍ଗଲରେ ଭୋଜି କରି ନିଆଁ ଲଗାଇ ଛାଡ଼ିଦେବା, ମହୁଲ ଫୁଲ ଗୋଟାଇବା ପାଇଁ ନିଆଁ ଲଗାଇ ଛାଡ଼ିଦେବା, ଚାଷ ଜମିରେ ନିଆଁ ଲଗାଇ ଛାଡ଼ିଦେବା। ମଉସା, ଏସବୁ ଯଦି ନ କରିବା, ତାହେଲେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିପାରିବା। ଜଙ୍ଗଲ ଆମର ମା ପରି, ଆମେ ତାକୁ ସୁରକ୍ଷା ଦେବା ଉଚିତ। ହଁ ମଉସା, ତମେ ମୋତେ ଭଲ ସୂଚନା ଦେଇଛ। ଏହି ବାର୍ତ୍ତା ମୁଁ ଗାଁରେ ବୁଲି ବୁଲି ସମସ୍ତଙ୍କୁ ଜଣେଇବି।